ଶ୍ରୀକୃଷ୍ଣରୁ ଶ୍ରୀଜଗନ୍ନାଥ ଏକ ଦିବ୍ୟ କାହାଣୀ। ଦ୍ୱାରକା ନଗରରେ ଶ୍ରୀକୃଷ୍ଣ ତାଙ୍କର ଲୀଳା ସମାପ୍ତ କରି ବନ ମଧ୍ୟରେ ଏକ ପିପଳ ଗଛ ତଳେ ବିଶ୍ରାମ କରୁଥିଲେ। ସେତେବେଳେ ଜଣେ ଶିକାରୀ ଜରା ଦୂରରୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର ଆଖି ଭାବି ଅଜାଣାରେ ତୀର ମାରିଦେଲା। ତୀରଟି ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା। ଶିକାରୀ ବୁଝିଗଲା ସେ ବଡ଼ ଅପରାଧ କରିଛି। କାନ୍ଦି କାନ୍ଦି କ୍ଷମା ମାଗିଲା। ଶ୍ରୀକୃଷ୍ଣ ମୁସ୍କୁରାଇ କହିଲେ, ଭୟ କରନି, ଏହା ଭଗବାନଙ୍କ ଇଚ୍ଛା। ମୋର ଏହି ଲୀଳା ଏଠି ସମାପ୍ତ। ଏହିପରି ଭାବେ ଶ୍ରୀକୃଷ୍ଣ ମାନବ ଲୀଳାରୁ ଅନ୍ତର୍ଧାନ ହେଲେ। ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର କରାଗଲା। ଦେହ ଅଗ୍ନିରେ ଦଗ୍ଧ ହେଲା, କିନ୍ତୁ ତାଙ୍କର ହୃଦୟ ଭାଗ ଦାରୁ ବ୍ରହ୍ମ ଅଗ୍ନିରେ ଜଳିଲା ନାହିଁ। ସେହି ଦିବ୍ୟ ତତ୍ତ୍ୱ ସମୟ ସହିତ ସମୁଦ୍ର ତରଙ୍ଗ ମାଧ୍ୟମରେ ନୀଳାଚଳ ଦିଗକୁ ଗଲା। ନୀଳାଚଳ ଜଙ୍ଗଲ ମଧ୍ୟରେ ସେହି ଦିବ୍ୟ ତତ୍ତ୍ୱରୁ ଭଗବାନ ନୀଳମାଧବ ରୂପରେ ପ୍ରକଟ ହେଲେ। ସେଠାରେ ଥିଲେ ଆଦିବାସୀ ଶବରୀ ଲୋକମାନେ। ସେମାନେ ଜାଣୁଥିଲେ ନାହିଁ ବେଦ ପୁରାଣ ମନ୍ତ୍ର, କିନ୍ତୁ ତାଙ୍କର ହୃଦୟ ଭରି ଭକ୍ତି ଥିଲା। ଜଙ୍ଗଲର ଫୁଲ ଫଳ ପତ୍ର ଦେଇ ସେମାନେ ନୀଳମାଧବଙ୍କୁ ପୂଜା କରୁଥିଲେ। ଭଗବାନ ସେହି ସରଳ ଭକ୍ତିରେ ବହୁତ ପ୍ରସନ୍ନ ହେଲେ। ସମୟ ଆସିଲା, ଭଗବାନଙ୍କ ଇଚ୍ଛାରେ ନୀଳମାଧବ ରୂପ ଅନ୍ତର୍ଧାନ ହେଲା। ପୁନଃ ସମୁଦ୍ର କୂଳରେ ଦାରୁ କାଠ ରୂପରେ ପ୍ରକଟ ହେଲେ। ସେହି ଦାରୁ ବ୍ରହ୍ମରୁ ପ୍ରଭୁ ଶ୍ରୀଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ରୂପେ ସ୍ଥାପିତ ହେଲେ। ଏହିପରି ଭାବେ ଶ୍ରୀକୃଷ୍ଣ ହେଲେ ଜଗନ୍ନାଥ, ସମସ୍ତ ଜଗତର ନାଥ। ଶିକ୍ଷା, ଭଗବାନ ମନ୍ଦିର ଦେଖନ୍ତି ନାହିଁ, ଜାତି ବର୍ଣ୍ଣ ଦେଖନ୍ତି ନାହିଁ, ସେ କେବଳ ଭକ୍ତି ଦେଖନ୍ତି।